ମୃତ୍ୟୁ ଜୀବନ ଶାଶ୍ୱତ ସତ୍ୟ ଅଟେ, କିନ୍ତୁ ମୃତ୍ୟୁକୁ ନେଇ ଲୋକମାନଙ୍କର ମନରେ ଭିନ୍ନ ଭିନ୍ନ ଧାରଣା ଥାଏ। ବହୁତ ଲୋକଙ୍କ ମନରେ ସନ୍ଦେହ ଥାଏ, କ'ଣ ସତରେ ମୃତ୍ୟୁ ପରେ ଆତ୍ମାକୁ ଯମଲୋକ ଯିବାକୁ ପଡ଼େ ନା ଏସବୁ ମିଥ୍ୟା? ଯଦି ସତ୍ୟ, ତେବେ ମୃତ୍ୟୁ ପରେ ଯମଲୋକରେ ସେ କେମିତି ପହଞ୍ଚେ, ଆଉ ତାକୁ କେତେ ଦିନ ସମୟ ଲାଗେ? ଆସନ୍ତୁ ଜାଣିବା ଏହାର ଉତ୍ତର। ପ୍ରାଚୀନ କାଳରେ ଶ୍ରୀ ହରି ବିଷ୍ଣୁଙ୍କୁ ତାଙ୍କ ବାହନ ଗରୁଡ଼ ଏହିସବୁ ପ୍ରଶ୍ନ ପଚାରିଥିଲେ। ଭଗବାନ ବିଷ୍ଣୁ ମନୁଷ୍ୟ ଜୀବନର ଅର୍ଥ, ମୃତ୍ୟୁ ପରେ ଜୀବନର ଅନ୍ତିମ କ୍ରିୟାକର୍ମ, ପୁନର୍ଜନ୍ମ ପରି ସବୁ କଥା ଗରୁଡ଼ଙ୍କୁ ଗୋଟି ଗୋଟି କରି କହିଥିଲେ, ଯାହା ଗରୁଡ଼ ପୁରାଣ ନାମରେ ନାମିତ। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର 18ଟି ପ୍ରାଚୀନ ମହାକାବ୍ୟ ମଧ୍ୟରୁ ଗୋଟିଏ ଅଟେ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମାକୁ ଯମଲୋକରେ ପହଞ୍ଚିବା ପାଇଁ 47 ଦିନ ସମୟ ଲାଗିଥାଏ। ତାହେଲେ 47 ଦିନ ଆତ୍ମା ସହିତ କ'ଣ ହୁଏ, କ'ଣ କ'ଣ କଷ୍ଟ ଦେଇ ଆତ୍ମା ଯମଲୋକରେ ପହଞ୍ଚେ, ଆସନ୍ତୁ ଜାଣିବା। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ପ୍ରଥମେ ବ୍ୟକ୍ତିର କଥା କହିବା ଶକ୍ତି ଚାଲିଯାଏ, ଆଉ ଯେତେବେଳେ ବ୍ୟକ୍ତିର ଅନ୍ତିମ ସମୟ ଚାଲିଆସେ, ସେତେବେଳେ ବ୍ୟକ୍ତିକୁ ଦିବ୍ୟ ଦୃଷ୍ଟି ମିଳେ ଓ ସେ ସାରା ସଂସାରକୁ ଗୋଟିଏ ରୂପରେ ଦେଖିବାକୁ ଲାଗେ, ଆଉ ସବୁ ଇନ୍ଦ୍ରିୟ ଶୀତଳ ପଡ଼ିଯାଏ। ମୃତ୍ୟୁ ପରେ ଯମଲୋକରୁ ଦୁଇ ଯମଦୂତ ଆସନ୍ତି। ଯମଦୂତଙ୍କୁ ଦେଖି ଆତ୍ମା ଡରରେ ହା ହା କହିବାକୁ ଲାଗେ ଓ ଡରରେ ଶରୀର ବାହାରକୁ ଚାଲିଆସେ। ଯେମିତି ଆତ୍ମା ବାହାରକୁ ଚାଲିଆସେ, ଯମଦୂତମାନେ ଆତ୍ମାର ଗଳାରେ ଫାଶ ପକାଇ ଯମଲୋକକୁ ନେଇଯାଆନ୍ତି। ଗରୁଡ଼ ପୁରାଣ ଅନୁସାରେ ଯଦି ମରିଥିବା ବ୍ୟକ୍ତିର ଆତ୍ମା ପବିତ୍ର ଥାଏ, ତେବେ ତାକୁ ପରମାତ୍ମା ନିଜେ ତାଙ୍କ ବାହନରେ ନେବା ପାଇଁ ଆସନ୍ତି। କିନ୍ତୁ ଆତ୍ମା ଯଦି ପାପୀ ଥାଏ, ତେବେ ତାକୁ ଗରମ ବାୟୁ, ଅନ୍ଧାର ରାସ୍ତା ଓ ନିର୍ଯାତନା ଦେଇ ଯମଲୋକକୁ ନିଆଯାଏ। ଏହାପରେ ଯମରାଜାଙ୍କ ନିର୍ଦ୍ଦେଶ ଅନୁସାରେ ନିଜର 13 ଦିନର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆକାଶ ମାର୍ଗରୁ ଆତ୍ମାକୁ ପୁଣି ତାଙ୍କ ନିଜ ଘରେ ଛାଡ଼ି ଦିଆଯାଏ। ଘରକୁ ଫେରିବା ପରେ ଆତ୍ମା ନିଜ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରେ, କିନ୍ତୁ ଯମଦୂତଙ୍କ ଫାଶରେ ବନ୍ଧା ହୋଇଥିବା କାରଣରୁ ସେ ନିଜ ଶରୀରକୁ ପ୍ରବେଶ କରିପାରେ ନାହିଁ। ଆତ୍ମା ଚାହୁଁନଥିଲେ ମଧ୍ୟ ନିଜ ଶରୀରର ଅନ୍ତିମ କ୍ରିୟାକର୍ମ ନିଜ ଆଖିରେ ଦେଖେ। ଆଉ 12 ଦିନ ଯାଏ ଆତ୍ମା ନିଜ ପରିବାର ଗହଣରେ ହିଁ ରହିଥାଏ। ଯେତେ ଦିନ ଯାଏ ଆତ୍ମାର ପୁତ୍ର ଆଦି କେହି ପିଣ୍ଡଦାନ ନ କରନ୍ତି, ସେତେ ଦିନ ଯାଏ ଆତ୍ମା ଭୋକିଲା ଓ ଶୋଷିଲା ଥାଏ। 10 ଦିନ ଦିଆଯାଉଥିବା ପିଣ୍ଡଦାନରୁ ଆତ୍ମାକୁ ଚାଲିବାକୁ ଶକ୍ତି ମିଳିଥାଏ। ଏଥିପାଇଁ ହିନ୍ଦୁ ଧର୍ମରେ ପିଣ୍ଡଦାନ କରିବା ଆବଶ୍ୟକ ମନାଯାଏ। ଏହାପରେ 13 ଦିନରେ ଯମଦୂତ ପୁଣି ଆତ୍ମାକୁ ଧରି ନିଅନ୍ତି, ଆଉ ଆରମ୍ଭ ହୁଏ ଯମଲୋକକୁ ଯାତ୍ରା। ଯାତ୍ରା ସମୟରେ ଆତ୍ମାକୁ ବୈତରଣୀ ନଦୀକୁ ପାର କରିବାକୁ ପଡ଼ିଥାଏ। କୁହାଯାଏ, ବଞ୍ଚିଥିବା ସମୟରେ ମଣିଷ ଯଦି ଗୋଦାନ କରିଥାଏ, ତେବେ ସେହି ଗାଈର ଲାଞ୍ଜକୁ ଧରି ସେ ବୈତରଣୀ ନଦୀ ପାର କରିଥାଏ। ଅନ୍ୟଥା ଏହି ନଦୀକୁ ପାର କରିବାକୁ ପାପୀ ଆତ୍ମାକୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ବୈତରଣୀ ନଦୀକୁ ଗଙ୍ଗା ନଦୀର ରୌଦ୍ର ରୂପ ବୋଲି କୁହାଯାଏ। ଏହି ନଦୀରୁ ସବୁବେଳେ ନିଆଁ ବାହାରୁଥାଏ। ଆତ୍ମାକୁ ଏହି ନଦୀକୁ ପାର କରିବା ବେଳେ ବହୁତ ଭୟଙ୍କର ଜୀବଙ୍କ ସାମ୍ନା କରିବାକୁ ପଡ଼ିଥାଏ, ଆଉ ଆତ୍ମାକୁ ଏମିତି ଲାଗେ ଯେମିତି କେହି ତାକୁ ସେହି ନଦୀ ଭିତରେ ବୁଡ଼େଇ ଦେବାକୁ ଚାହୁଁଛି। ଏପରି ପାପୀ ଆତ୍ମାକୁ ସେହି ନଦୀ ପାର କରିବାକୁ 34 ଦିନର ସମୟ ଲାଗିଥାଏ। ଏହିପରି ଭୋକିଲା ଶୋଷିଲା ଆତ୍ମା ଯମଲୋକରେ ପହଞ୍ଚିଯାଏ। ଯମଲୋକରେ ପହଞ୍ଚିଲା ପରେ ଚିତ୍ରଗୁପ୍ତ ସେହି ବ୍ୟକ୍ତିର ସମସ୍ତ ଲେଖାଯୋଖା ଧର୍ମ ରାଜାଙ୍କ ଆଗରେ ଉପସ୍ଥାପନ କରନ୍ତି, ଆଉ ସେହି ଆଧାରରେ ଧର୍ମରାଜ ଏହା ନିଶ୍ଚୟ କରନ୍ତି ଯେ ପାପୀ ଆତ୍ମାକୁ କୋଉ ନର୍କକୁ ପଠାଯିବ। ଗରୁଡ଼ ପୁରାଣ ଅନୁସାରେ ପାଖାପାଖି 36 ପ୍ରକାର ନର୍କ କଥା ଉଲ୍ଲେଖ କରାଯାଇଛି, ଯାହା ମନୁଷ୍ୟର କଳ୍ପନା ଠାରୁ ମଧ୍ୟ ଅଧିକ କଷ୍ଟଦାୟକ। ସେହିପରି ଯେଉଁ ମନୁଷ୍ୟ ଧର୍ମର ପାଳନ କରି ସତ୍ୟ ପଥରେ ଚାଲିଥାଏ, ସେ ସିଧାସଳଖ ବିନା କଷ୍ଟରେ ସ୍ୱର୍ଗରେ ପହଞ୍ଚିଥାଏ ଓ ନିଜ ଇଚ୍ଛା ଅନୁସାରେ ନୂଆ ଜନ୍ମ ପ୍ରାପ୍ତ କରିପାରେ କିମ୍ବା ଜନ୍ମ ମୃତ୍ୟୁରୁ ମୁକ୍ତ ହୋଇ ସିଧା ପରମାତ୍ମାରେ ବିଲୀନ ହୋଇଯାଏ। ତେଣୁ ଏହା ଥିଲା ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରର ଚକ୍ର। ତାହେଲେ ଆପଣମାନେ ଜାଣିପାରୁଥିବେ ଯେ ମନୁଷ୍ୟ ବଞ୍ଚିବା ସମୟରେ କେମିତି ଆଚରଣ କରିବା ଦରକାର ଓ କେମିତି ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।